ଅଲା ମୁଁ ତମ ପାଇଁ ଯାଇଥିଲି ଟ୍ରମ୍ପ କହିଲା ତୁମ ପରେ ଆସଲ ତା ପାଇଁ ଏଗୁଡ଼ା ଅଲା ଯୋଉ କଥା ଇଏ ଭାରତ ନୁହଁ ଅଲା ଯୋଉ କାମରେ ଚଳିବ ଏଇଟା ମାନେ ମନ ମନେ ଭାବିଥିଲା ମୁଁ ଭାରି ବଡ ହେଇଯିବି ତେଲେଇକିରି ଟ୍ରମ୍ପକୁ କହିକିରି ନବୀନ ଘରେ ବବି ଅଛନ୍ତି ଏ କୁଆଡ଼େ ପାଣ୍ଡିଆନ ଯିବେ ପାଣ୍ଡିଆନ ପୁରା ଯୁଦ୍ଧ ପାଇଁ ରେଡ଼ି ନବୀନ ଯୋଉ ଷ୍ଟେଟମେଣ୍ଟ ସବୁ ପାଣ୍ଡିଆନ ବବି ସାଥିରେ ସେ ଦଳ ତାଙ୍କର ସବୁ MLA ଏକାଠି ଅଛନ୍ତି ସବୁ ନେତା ଏକାଠି ଅଛନ୍ତି ତାଙ୍କ ଦଳ ମଜବୁତ ଅଛି ଏଥର ବହୁତ ଯୁବକ ଯୁବତୀ ଗଲାଣି ତାଠୁ ଷ୍ଟ୍ରଙ୍ଗ ହେଇନା ଆମ କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ କରିବ ଶାସନ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଏଠି ତମେ ଦେଖିବ କଂଗ୍ରେସ ଆଉ ନବୀନ ଏକାଠି ଗଭର୍ଣ୍ଣମେଣ୍ଟ କରିବେ ହଁ ନଗଦ ହେଇଯିବ ନଗଦ ହେଇଯିବ ଏ ବେକାର ସ୍ୱପ୍ନ ଦେଖୁଛନ୍ତି ବେଟା ହେଇଗଲେ ସେଠି କଂଗ୍ରେସ ପ୍ରାଇମ୍ ମିନିଷ୍ଟର ଏଠି ଦରକାର ପଡ଼େ ନବୀନ କରିଦେଇପାରନ୍ତି ଆମର ଗୋଟେ ଡେପୁଟି କଂଗ୍ରେସ ରହିବ ବିଜେଡି ରହିବ ମିଳିତ କିଛି ଅସୁବିଧା ନାହିଁ କିରେ ସେଠାଇ 50 MP ଥିଲେ ଏଇନା 100 MP କଂଗ୍ରେସର ଏଇନା 223 ହେଲେଣି MP ସବୁ ଦଳ ମିଶିକି ଆଉ 42 ଯୋଗ ଦେବେ ଆର ମାସରେ ଜାନୁଆରୀ ମାସରେ ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ ସମୟକୁ ଅପେକ୍ଷା କର ଆଉ ଏ ଯେଉଁ ଟ୍ରମ୍ପ ଧନ୍ୟବାଦ ଆଜି ଭାରତର ଆମେରିକା ରାଷ୍ଟ୍ରପତି ତମେ ହେଇଛ ଏ ମୋଦି ଏଡ଼ିକି ତେଲିଆ 5 ଦିନ ଆଗରୁ ଯାଇଥିଲା ବାଇଡେନ୍କୁ କୁଣ୍ଡେଇ ତାଙ୍କ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଯେଉଁ ଲେଡ଼ି ନାଁ କ'ଣ ହାରିସ୍କୁ ଜିତେଇବା ପାଇଁ କହିଲା ଆରେ ଯେମିତି କାଲି ରେଜଲ୍ଟ ବାହାରିଗଲା କହୁଛି ମୋଦି ଟ୍ରମ୍ପ ମୁଁ ତମ ପାଇଁ ଯାଇଥିଲି ଟ୍ରମ୍ପ କହିଲା ତୁମ ପରେ ଆସଲ ତା ପାଇଁ ଏଇନା ଫଟକିନ ଓଲଟି ପଡ଼ୁଛ ଆରେ ଟ୍ରମ୍ପ ହଁ ତାକୁ ଦେଇଛନ୍ତି ଯେ ୟା କଥାରେ ଦେଇଛନ୍ତି ତାକୁ ଲାଇକ୍ କରିଦେଇଛନ୍ତି ମିଛରେ ଏଇଟା ମାନେ ମନ ମନେ ଭାବିଥିଲା ମୁଁ ଭାରି ବଡ଼ ହେଇଯିବି ତେଲେଇକିରି ଟ୍ରମ୍ପକୁ କହିକିରି ତା କ୍ୟାଣ୍ଡିଡେଟ୍ ହାରିଗଲା ଏଇନା ଚୁପ୍ ହେଇ ଖାଲି ତେଲଉଛି ମୁଁ ତମ ପାଇଁ କହିଛି ଟ୍ରମ୍ପକୁ ମୋଦି ଏଗୁଡ଼ା ଅଲା ଯେଉଁ କଥା ଇଏ ଭାରତ ନୁହଁ ଅଲା ଯେଉଁ କାମରେ ଚଳିବ ମାନେ ଭୋଟ ବାକ୍ସକୁ ପରିବର୍ତ୍ତନ କରି ତମେ ପ୍ରଧାନମନ୍ତ୍ରୀ ହେଇଛ ସେଠି ଚଳିବନି ସେସବୁ ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ ଲାଇକ୍ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।